ଏକ ସୁନ୍ଦର ଜଙ୍ଗଲ ଥିଲା। ସେଠାରେ ବହୁତ ପଶୁପକ୍ଷୀ ଖୁସିରେ ରହୁଥିଲେ। ସେହି ଜଙ୍ଗଲରେ ଏକ ଛୋଟ ଘରକଣା ରହୁଥିଲା। ତାର ନାଁ ହେଉଛି ଚିକୁ। ଚିକୁ ବହୁତ ଭଲ ଓ ସତ୍ୟବାନ ଥିଲା। ସମସ୍ତଙ୍କୁ ସାହାଯ୍ୟ କରୁଥିଲା। କିନ୍ତୁ ସେହି ଜଙ୍ଗଲରେ ଏକ ଚତୁର ଶିଆଳ ମଧ୍ୟ ଥିଲା। ତାର ନାଁ ଥିଲା ଲାଲୁ। ସେ ସବୁବେଳେ ମିଥ୍ୟା କହି ଅନ୍ୟକୁ ଠକୁଥିଲା। ଦିନେ ଜଙ୍ଗଲର ରାଜା ସିଂହ ଘୋଷଣା କଲେ, କାଲି ଜଙ୍ଗଲରେ ବଡ଼ ଭୋଜି ହେବ। ସମସ୍ତେ କିଛି ନା କିଛି ଖାଦ୍ୟ ଆଣିବାକୁ ପଡ଼ିବ। ସମସ୍ତେ ଖୁସି ହୋଇଗଲେ। ଚିକୁ ଭାବିଲା, ମୁଁ ମିଠା ଗାଜର ଆଣିବି। ଆଉ ଲାଲୁ ଶିଆଳ ଭାବିଲା, ମୁଁ କାହିଁକି କଷ୍ଟ କରିବି ଅନ୍ୟର ଖାଦ୍ୟ ଚୋରି। ପରଦିନ ସକାଳେ ସମସ୍ତେ ତୟାରୀ ହେଲେ। ଚିକୁ ବହୁତ ସୁନ୍ଦର ଗାଜର ଟୋକରି ଭରି ନେଉଥିଲା। ସେତେବେଳେ ଲାଲୁ ଲୁଚିକି ଆସିଲା। ଲାଲୁ କହିଲା, ଚିକୁ ଭାଇ, ତୁମ ପଛରେ ଏକ ବଡ଼ ବାଘ ଆସୁଛି। ଚିକୁ ତରିକି ପଛକୁ ଦେଖିଲା, କିନ୍ତୁ ସେଠାରେ କିଛି ନଥିଲା। ସେହି ସମୟରେ ଲାଲୁ ଟୋକରି ନେଇ ଦୌଡ଼ିଗଲା। ଚିକୁ ଦୁଃଖିତ ହେଲା, କିନ୍ତୁ ସେ କାହାକୁ ଖରାପ କଥା କହିଲା ନାହିଁ। ସେ ଆଉ ଥରେ ଗାଜର ଖୋଜିବାକୁ ଗଲା। ଜଙ୍ଗଲରେ ଭୋଜି ଆରମ୍ଭ ହେଲା। ସମସ୍ତେ ନିଜ ନିଜ ଖାଦ୍ୟ ଆଣିଲେ। ଲାଲୁ ମଧ୍ୟ ଚିକୁର ଗାଜର ନେଇ ପହଞ୍ଚିଗଲା। ସିଂହ ପଚାରିଲା, ବାହା ଲାଲୁ, ଏତେ ସୁନ୍ଦର ଗାଜର କେଉଁଠାରୁ ଆଣିଲୁ? ଲାଲୁ ମିଥ୍ୟା କଥା କହିଲା, ମହାରାଜା, ମୁଁ ସକାଳୁ ଖୋଜି ଖୋଜି ଏଗୁଡ଼ିକ ଆଣିଛି। ଏହି ସମୟରେ ଏକ ଟିଆ ପକ୍ଷୀ ଆସି କହିଲା, ନା ମହାରାଜା, ଏହା ଚିକୁର ଗାଜର। ଲାଲୁ ଚୋରି କହିଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସିଂହ ରାଗିକି କହିଲା, ଲାଲୁ, ତୁମେ ଚୋରି ଓ ମିଥ୍ୟା କହିଛ। ଲାଲୁ ଭୟରେ କମ୍ପିଲା ଲାଗିଲା। ସେତେବେଳେ ଚିକୁ ଆସି କହିଲା, ମହାରାଜା, ଲାଲୁ ଭୁଲ କରିଛି, କିନ୍ତୁ ତାଙ୍କୁ ପାପ ତାଙ୍କୁ ମାଫ କରିଦିଅନ୍ତୁ। ଚିକୁର ଭଲ ମନ ଦେଖି ସମସ୍ତେ ଖୁସି ହେଲେ। ଲାଲୁ ଲଜ୍ଜିତ ହୋଇ କହିଲା, ଆଜିଠାରୁ ମୁଁ କେବେ ମିଥ୍ୟା କହିବି ନାହିଁ ଓ ଚୋରି କରିବି ନାହିଁ। ତାପରେ ସମସ୍ତେ ମିଶି ଖୁସିରେ ଭୋଜି କଲେ। ପିଲାମାନେ, ଏହି ଗପରୁ କ'ଣ ଶିଖିଲେ? ସତ୍ୟ ଓ ଭଲ ମନ ସବୁବେଳେ ଜିତିଥାଏ। ସବୁବେଳେ ସତ ହିଁ କୁହନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।